ଶ୍ରୀନଗରର ମସଜିଦ୍ରେ ଭାରତ ବିରୋଧୀ ସ୍ଲୋଗାନ ଦିଆଯାଉଥିଲା ଆଲ୍ଲାହୁ ଅକବର ଓ ନାରା ଏ ତକଦିର୍ର ନାରା। ମାଷ୍ଟର ମାଇଣ୍ଡ ସମେତ 13 ଜଣ ଗିରଫ, ଲାଗିବ କଡ଼ା ଦଫା। ଅଭିଯୁକ୍ତର ରହିଛି ପାକିସ୍ତାନୀ ଲିଙ୍କ। ଏହି ଭିଡିଓଟିକୁ ଦେଖନ୍ତୁ। ଏହି ଭିଡିଓଟି ହେଉଛି ଶ୍ରୀନଗରର ଏକ ମସଜିଦ୍ର। ଦେଖନ୍ତୁ ଏଠାରେ କିଭଳି ଭାରତ ବିରୋଧୀ ସ୍ଲୋଗାନମାନ ଦିଆଯାଉଛି। 90 ଦଶକରେ କାଶ୍ମୀର ଉପତ୍ୟକାରେ ଥିବା ମସଜିଦ୍ଗୁଡ଼ିକରୁ ଏଭଳି ଭାରତ ବିରୋଧୀ ସ୍ଲୋଗାନମାନ ଦିଆଯାଉଥିଲା। ତେବେ ଭିଡିଓଟି 90 ଦଶକର ନୁହେଁ, ଏ ଭିଡିଓଟି ହେଉଛି ଗତ ଶୁକ୍ରବାରର। ଏଥିରେ ସ୍ପଷ୍ଟ ଭାବେ ଭାରତ ବିରୋଧୀ ସ୍ଲୋଗାନ ଦେଉଥିବା ଜଣାଯାଉଛି। ଶ୍ରୀନଗରର ଜଣେ ସାମ୍ବାଦିକ ଅଶ୍ରଫ୍ ୱାନି ଏହି ଭିଡିଓକୁ ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ଭିଡିଓକୁ ପୋଷ୍ଟ କରି ସେ ଲେଖିଛନ୍ତି ଯେ ଏହା ହେଉଛି ଶ୍ରୀନଗରର ସବୁଠାରୁ ବଡ଼ ମସଜିଦ୍ ଜାମିଆ ମସଜିଦ୍ର। ଜୁମା ଅର୍ଥାତ୍ ଶୁକ୍ରବାର ନମାଜ ପରେ ଲୋକମାନେ ସେଠାରେ ଆଜାଦୀର ନାରା ଦେଉଛନ୍ତି। ଅଶ୍ରଫ୍ ୱାନି ସେୟାର କରିଥିବା ଏହି ଭିଡିଓରେ ମୁସଲମାନମାନେ ଆଜାଦୀର ସ୍ଲୋଗାନ ଦେବା ସହ ନାରା ଏ ତକଦିର୍, ଆଲ୍ଲାହୁ ଅକବରର ସ୍ଲୋଗାନ ମଧ୍ୟ ଦେଉଥିବା ଦେଖାଯାଉଛି। ସେମାନେ ଆତଙ୍କବାଦୀ ଜାକିର୍ ମୁସାକୁ ମଧ୍ୟ ସମର୍ଥନ କରିବାର ଶୁଣିବାକୁ ମିଳୁଛି। ଜାକିର୍ ମୁସା ଏକ ଆତଙ୍କବାଦୀ ସଂଗଠନର ତଥାକଥିତ ମୁଖ୍ୟ ଥିଲା, ଯାହାକୁ ଭାରତୀୟ ସେନାର ଯବାନମାନେ 2019 ମସିହାରେ ନିପାତ କରିଥିଲେ। ଏହି ମସଜିଦ୍ରେ କେବଳ ଭାରତ ବିରୋଧୀ ନାରାବାଜି କରାଯାଇନଥିଲା, ବରଂ ମସଜିଦ୍ ବାହାରେ ସୁରକ୍ଷା ବଳର ଯବାନମାନଙ୍କ ଉପରେ ପଥରମାଡ଼ କରାଯାଇଥିଲା। ସୁରକ୍ଷା ଦୃଷ୍ଟିରୁ ଜାମ୍ମୁ କାଶ୍ମୀର ପୋଲିସ ପକ୍ଷରୁ କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳର ଯବାନମାନଙ୍କୁ ମୁତୟନ କରାଯାଇଥିଲା। ତେବେ ଏହି ମାମଲାରେ ପୋଲିସ ସଙ୍ଗେ ସଙ୍ଗେ ସକ୍ରିୟ ହୋଇଥିଲା। ମାମଲା ରୁଜୁ କରିବା ସହ ଏହା ପଛର ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ପୋଲିସ ଏହି ମାମଲାରେ ବସାରତ ନବୀ ଭଟ୍ଟ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ଏହାର ପାକିସ୍ତାନୀ କନେକ୍ସନ୍ ଥିବା ଜାମ୍ମୁ କାଶ୍ମୀର ପୋଲିସ ସ୍ପଷ୍ଟ କରିଛି। ଶ୍ରୀନଗର ପୋଲିସ ପକ୍ଷରୁ କୁହାଯାଇଛି ଯେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ନାରାବାଜି ପାଇଁ ଉସ୍କାଉଥିବା ମୁଖ୍ୟ ଅଭିଯୁକ୍ତ ବସାରତ ନବୀ ଭଟ୍ଟଙ୍କୁ ଗିରଫ କରାଯାଇଛି। ଏହି ବ୍ୟକ୍ତି ଜଣଙ୍କୁ ପାକିସ୍ତାନର ଆତଙ୍କବାଦୀ ସଂଗଠନ ଓ ପାକିସ୍ତାନର ଆକ୍କାମାନଙ୍କଠାରୁ ଏପରି କରାଇବାକୁ ନିର୍ଦ୍ଦେଶ ମିଳିଥିଲା, ସେହି ଅନୁସାରେ ସେ ଏପରି କରିଥିଲା। ଏହାପରେ ଏବେ ସୁଦ୍ଧା ପୋଲିସ ଏହି ମାମଲାରେ 13 ଜଣଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ସମସ୍ତଙ୍କ ବିରୁଦ୍ଧରେ ପବ୍ଲିକ ସେଫ୍ଟି ଆକ୍ଟ ଲଗାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ବନ୍ଦନା ରାୟଙ୍କ ଇନ୍ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।